ରେମୁଣାର ସୋନନଦୀ ଅବବାହିକା ଘୁଙ୍ଗି ମୌଜାରୁ ବାଲି ଉଠାଣ ନିଲାମ ପ୍ରକ୍ରିୟାକୁ ବିରୋଧ। ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ଜିଲ୍ଲାପାଳଙ୍କଠାରେ ଗ୍ରାମବାସୀଙ୍କ ଦାବି। ସୋନନଦୀ ଅବବାହିକା ରେମୁଣା ବ୍ଲକ ଅନ୍ତର୍ଗତ ତେନ୍ତୁଳିଦା ପଞ୍ଚାୟତ ବୈତବାଙ୍କ ଗ୍ରାମର ଘୁଙ୍ଗି ମୌଜାରୁ ବାଲି ଉତ୍ତୋଳନ ପାଇଁ ନିଲାମ ପ୍ରକ୍ରିୟା ବନ୍ଦ ଦାବିରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଫେରା ଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ ବୈତବାଙ୍କ ଗ୍ରାମର ପଡ଼ା ଗ୍ରାମ ଘୁଙ୍ଗିକୁ ସୋନନଦୀ ତିନିପଟୁ ଘେରି ରହିଛି। ଏହି ଗ୍ରାମକୁ ପ୍ରକୃତି ଦ୍ୱାରା ନିର୍ମିତ ବାଲିବନ୍ଧ ସୁରକ୍ଷା ଦେଇଆସୁଛି। ଗ୍ରାମ ପାର୍ଶ୍ୱରେ ଅଦ୍ୟାବଧି କୌଣସି ପଥରବନ୍ଧ ମଧ୍ୟ ନିର୍ମାଣ ହୋଇନାହିଁ। ପ୍ରତିବର୍ଷ ବନ୍ୟାରେ ଏହି ଗାଁର ବହୁ ଧନଜୀବନ ନଷ୍ଟ ହେଉଛି। ଏହି ମୌଜାର 261 ନମ୍ବର ଖାତା ଅନ୍ତର୍ଗତ 338 ନମ୍ବର ପ୍ଲଟର 14 ଏକର 684 ଡିସ୍ମିଲ୍ ଓ ପ୍ଲଟ ନମ୍ଘର 440ରେ 32 ଏକର 720 ଡିସ୍ମିଲ୍ ଜମିରୁ ବାଲି ଉଠାଣ ପାଇଁ ନିଲାମ ନିମନ୍ତେ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ତୁରନ୍ତ ପ୍ରତ୍ୟାହାର ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏଠାରୁ ବାଲି ଉଠାଣ ହେଲେ ଘୁଙ୍ଗିପଡ଼ା ଗ୍ରାମ ସମେତ ବୈତବାଙ୍ଗ ଗ୍ରାମକୁ ବିପଦ ମାଡ଼ିଆସିବ। ବର୍ଷାଦିନେ ବନ୍ୟାଜଳ ଲୋକଙ୍କ ଗୃହକୁ ମାଡ଼ିଆସିବା ସହିତ ଶହ ଶହ ଘର ଓ ଚାଷଜମି ନଦୀ ଗର୍ଭରେ ଲୀନ ହୋଇଯିବ। ଏନେଇ କ୍ଷେତ୍ର ତଦନ୍ତ ସହ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଜନଶୁଣାଣି କରି ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ଗୋଟେ ଏଭଳି ସମୟ ଚାଲିଛି, କୌଣସି ଆଇନ କାନୁନକୁ ମାନୁନାହାନ୍ତି, ସବୁ ପ୍ରକାର ବେଆଇନ କାମ କରାଯାଉଛି। ଏ ଯେତେ ଲୋକ ଆପଣ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ରେମୁଣା ବ୍ଲକର ବୈତବାଙ୍କ ଗ୍ରାମର ସମସ୍ତେ ଅଧିବାସୀ। ସେ ଗ୍ରାମଟା ହେଉଛି ଆପଣଙ୍କର, ସେ ଗାଁଟା ନଦୀ କୂଳରେ ଅବସ୍ଥିତ ଏବଂ ସେ ଗାଁର ସେପ୍ ହେଉଛି ଏବଂ ନଦୀର ସେପ୍ ଗୋଟେ ୟୁ ଭଳି, ମାନେ ଯେଉଁ ଅଶୋଖୁରାକୃତି ହ୍ରଦ କୁହାଯାଏ ସେହିଭଳି ଯେଉଁ ସୃଷ୍ଟି ହେଉଥିଲା ସେହିଭଳି ପୋଜିସନରେ ସେ ଗାଁର ପୋଜିସନଟା। ସେ ଗାଁର ନଦୀ ପାର୍ଶ୍ୱରେ ପ୍ରତିବର୍ଷ ନଦୀ ଖାଇ ଖାଇ ଯାଉଛି, ତାକୁ ପଥରବନ୍ଧ କରାଯାଉନି, ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ବି, ଏବଂ ଯାହା ହେଉ ବହୁ ଦିନ ପରେ ସେଠି ଗୋଟେ ଆପଣଙ୍କର ବର୍ତ୍ତମାନ ପରମାନେଣ୍ଟ ବ୍ରିଜ୍ଟେ ହେଉଛି ଏବଂ ସେଥିରେ 90% କାମ ମଧ୍ୟ ସରିଯାଇଛି। ବର୍ତ୍ତମାନ ଜାଣିବାକୁ ପାଉଛୁ ଆମେ, କୌଣସି ପ୍ରକାର ଗାଁରେ ମିଟିଂ ନ କରିକି, ପବ୍ଲିକ ହିୟରିଂ ନ କରିକି ସେଠି ବାଲି କିଛି ରହିଛି, ସେ ବାଲିକି ବର୍ତ୍ତମାନ ନିଲାମ କରିବା ପାଇଁ ସରକାର ଯାଉଛନ୍ତି, ଯେଉଁଟାକୁ ଆମେ ବିରୋଧ କରୁଛୁ। ବିରୋଧ କରିବାର ମୁଖ୍ୟ କାରଣ ହେଉଛି, ଯଦି ବାଲି ସେଠି ନିଲାମ ହୋଇଯିବ ତାହେଲେ ସେ ଗାଁଟା ଧ୍ୱଂସ ହୋଇଯିବ, କାହିଁକିନା ତା କୂଳରେ କୌଣସି ପଥର ପେଚିଙ୍ଗ ନାହିଁ, ସୁଦୃଢ଼ ନାହିଁ ତା ବ୍ୟାଙ୍କଟା, ତେଣୁ ଯାହାଫଳରେ କି ଖାଇଯିବ, ନଷ୍ଟ ହୋଇଯିବ। ଦ୍ୱିତୀୟ କଥା ହେଲା ଯେ ଜେନେରାଲି ଯେତେବେଳେ କୌଣସି ଅକ୍ସନ ହେବ ଭିଲେଜ ସାଇଡ୍ରୁ, ସେଠି ହେଉଛି ଗୋଟେ ପବ୍ଲିକ ହିୟରିଂ ହେବା କଥା, ପବ୍ଲିକ ହିୟରିଂ କରାଯାଇନି କିମ୍ବା ଗାଁର କୌଣସି ପ୍ରକାର ନୋଟିସ ବିଜ୍ଞାପନ ହିସାବରେ ବା ନୋଟିସ ଦିଆହେଇନି। ଅତୀତରେ 2005 ମସିହାରେ ଥରେ ଏଭଳି ଅକ୍ସନ କରିବା ପାଇଁ ଧରିତ୍ରୀରେ ପବ୍ଲିସ ହୋଇଥିଲା, ତାକୁ ବିରୋଧ କରାଯାଇଥିଲା, ସେ ତତ୍କାଳୀନ କଲେକ୍ଟର ମହୋଦୟ ମଧ୍ୟ ସେଟାକୁ ବନ୍ଦ କରିଥିଲେ। ତାପରେ ବଡ଼ କଥାଟା ହେଉଛି, ଯଦି ଅକ୍ସନ କରାଯାଏ ବାଲିଟାକୁ, ସେଠି ଗୋଟେ ସରକାରଙ୍କର ରହିଛି ଜଳ ଯୋଗାଇବା ପାଇଁ ଗୋଟେ ପ୍ରକଳ୍ପ ଅଛି, ପାନୀୟ ପ୍ରକଳ୍ପ ଅଛି, ସେଟା ମଧ୍ୟ ନଷ୍ଟ ହୋଇଯିବ। ତେଣୁ ତୁରନ୍ତ ଏଭଳି ଯେଉଁ ବେଆଇନ କାର୍ଯ୍ୟ କରାଯାଉଛି, ଏ ବେଆଇନ କାର୍ଯ୍ୟକୁ ପରିବେଶ ଦୃଷ୍ଟିକୋଣରୁ ମଧ୍ୟ ଏଟା ବେଆଇନ, ତେଣୁ ତାକୁ ବନ୍ଦ କରାଯାଉ, ଏବଂ ଯଦି ବନ୍ଦ ନ କରାଯିବ ଲୋକମାନେ ହଇରାଣ ହରକତ ହୋଇକି ଗାଁ ବି ଧ୍ୱଂସ ହୋଇଯିବ, ଲୋକମାନଙ୍କର ମଧ୍ୟ ଜୀବନ ଜୀବିକା ଯିବ। ଦାବିପତ୍ର ପ୍ରଦାନ ବେଳେ ଜଗବନ୍ଧୁ ମହାଳି, ମନୋରଞ୍ଜନ ମହାଳି, ରଘୁନାଥ ମହାଳି, ଶ୍ୟାମସୁନ୍ଦର ସିଂ, ଶାନ୍ତନୁ ଜେନା, ରମେଶ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ।